ତ ସବୁ କୁକୁଡ଼ା ସଫା। କାହା ହାପୁଡ଼ରେ ପଡ଼ିଛ ଯଦି ଧାନ, ମୋଠୁ ବି ବଡ଼ ରାକ୍ଷସ ସିଏ, ଖାଇଯିବ ସବୁ। ତୁ ମୋ ଫାର୍ମରୁ କୁକୁଡ଼ା ଚୋରି କରିବୁ? ଚୋରି? ଏ ତ ବହୁତ ପୁରୁଣା କଥା। ପ୍ରଥମ ଚୋରି ମୁଁ ମୋ କୁକୁରର ବାର୍ଥଡେରେ କରିଥିଲି, ଜାଣିଛୁ? ଦ୍ୱିତୀୟ ଚୋରି ମୋ ଡିଜେ ମୁଭିର ପ୍ରମୋସନ ପାଇଁ କରିଥିଲି। ଶଳା ମୋ କୁକୁଡ଼ା ନେଇକି ତା ମୁଭି ପ୍ରମୋସନ କରୁଛି। ଆଉ ତୃତୀୟ ଚୋରି, ଯେତେବେଳେ ତୋ ଫାର୍ମରେ କିଏ ନଥିଲା ଲକଡାଉନ ବେଳେ, ସେତେବେଳେ ଗଲି ଟେକି ନେଇ ଆସିଲି। କାହାର ଦମ ଥିଲାନି ଅଟକେ ପାଇଁ, କାହିଁକି ନା ସେଠି କିଏ ଥିଲାନି। ସେଥିପାଇଁ ଭୁଲ ମୋର ନୁହେଁ, ତୋର। ମୋର ଭୁଲ କହୁଛୁ? ଶଳା, ମୁଁ ଯଦି ଗୋଟେ ଦିନ କୁକୁଡ଼ା ନ ଛାଡେ, ସମସ୍ତଙ୍କ ଅବସ୍ଥା ଢିଲା ହେଇଯିବ। ମୁଁ ଗୋଟେ ବ୍ରାଣ୍ଡ, ଜାଣିଛୁ ନା? Brand, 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 made in Japan, ଭାଙ୍ଗିଲା ପରେ ବି ତା ପାର୍ଟ ଦେଖାଯାଉଛି ନା? ମେଡ୍ ଇନ୍ ଚାଇନା, ଫାଟିଲା ପରେ ବି ଜିନିଷ ଦେଖାଯାଉଛି ନା? ମେଡ୍ ଇନ୍ ଆମେରିକା, କାଚ ଭାଙ୍ଗିଲା ପରେ ବି ଦେଖାଯାଉଛି ନା? ବେ, ତୁ ଯୋଉ ବ୍ରାଣ୍ଡ କଥା କହୁଛୁ, ତାକୁ ମୁଁ ଖାଇକି ମୋ ପଛପଟେ କାଢି ପକେଇବି। ଯାଇକି ଖୋଜୁଥିବୁ ଟାଙ୍କିରେ ତୋ ବ୍ରାଣ୍ଡ। ମୋ ବ୍ରାଣ୍ଡ ଦେଖିବୁ, ଦେଖ। ପତଳା ହେଇକି ଦେଖିବାକୁ ବୋଲି ତୁ ଭାବୁଛୁ ଏତେ କୁକୁଡ଼ା କେମିତି ଖାଇବି? ତୁ ଭାବେ ନା, ମୁଁ ଗୋଟେ ଦିନରେ 100 କୁକୁଡ଼ା ଖାଇଯିବି। ଭଲରେ ଭଲରେ ଯଦି ଆଜିର କୁକୁଡ଼ା ନ ଦଉ, ତତେ ଜାଳି ଦେବି। କୁକୁଡ଼ା ଯଦି ସେ ନ ଦେଲା, ତାକୁ ଜାଳି ଦେବ। ନିଅ। କୁକୁଡ଼ା ତ ଦୂରର କଥା, କୁକୁଡ଼ାର ପାଲୁକ ବି ଖାଇବାକୁ ଦେବିନି ତୁମ ଗାଁ ବାଲାକୁ, ବୁଝିପାରିଲୁ? ମୁଁ ଆକୁ ଏତେ ସହଜରେ ମାରିବାକୁ ଚାହୁଁନି। ଯେମିତି ଇଏ ମୋ ଗାଁ ବାଲାକୁ କୁକୁଡ଼ା ଦେବାକୁ ମନା କରିଦେଲା, ଆମ ଗାଁ ବାଲା ସବୁ କୁକୁଡ଼ା ପାଇଁ ପାଗଳ ହେଇଗଲେ, ସେମିତି ୟା କୁକୁଡ଼ା କେହି ବି କିଣିବେ, ସବୁ କୁକୁଡ଼ା ଚୋରି ହବା ଦରକାର ଆଉ ଇଏ ଛଟପଟ ହେଇକି ମରିବା ଦରକାର କୁକୁଡ଼ା କୁକୁଡ଼ା କହି କହି। ଏତେ ସହଜରେ ମାରିବାନି, ଠିକ କଥା। ୟା ଫାର୍ମରୁ ଡେଲି କୁକୁଡ଼ା ଚୋରି କରିବା, ବିରିୟାନୀ, ଲେଗ୍ ପିସ୍, ଯାହା ଆଇଟମ୍ ଅଛି ଚିକେନର ସବୁ ଆମେ କରିବା। ଆମ ଖାଇବା ଦେଖିକି ଇଏ ସହିପାରିବନି ଆଉ ଆତ୍ମହତ୍ୟା କରିନେବ। ହେଲା, ଏତେ ଟାଇମ୍ ୱେଷ୍ଟ କାହିଁ କରିବା? ଏକାଥରେ ମାରିଦେବା, ସବୁ କୁକୁଡ଼ା ନେଇଯିବା। ଛାଡ଼ିବିନି ତତେ। ଛାଡ଼ି ଦେଇକି ଭଲ କଲ। ସେ ଆହୁରି ଫାର୍ମ ଖୋଲିବ, ଆମେ ଚୋରି କରିବା ଆଉ ଖାଇଦେବା। ମୁଁ ଏକା ଖାଇବିନି, ତମକୁ ବି ଦେବି। ଭାବିଲ ଦେବିନି ନା? ପଇସା ଦେଇକି କିଣିଲେ ତମକୁ କେବେ ବି ଦେଇନଥାନ୍ତି। ମାଗଣା ନା, ସେଇପାଇଁ। ଏଠି ଠିଆ ହେଇ ରହିଲେ ମାଗଣା ଜିନିଷ ବି ମିଳିବନି। ଚାଲ। मांगे मैं पूरी करता हूँ। मेरी एक ही तो मांग रहती है कि सब्सक्राइब कर दो चैनल को। तो जिसने भी चैनल को सब्सक्राइब किया है, उसको जय हिंद, जय भारत और दिल से सैल्यूट। ये इस तरीके का सैल्यूट जिन्होंने भी सब्सक्राइब कर रखा है और जिन्होंने नहीं किया है, कर दो यार।